ଧର ଦଇତାର ନନା ନଳିନୀ ମିଟୁ ନା ଆଙ୍କ ଦେହ ଖରାପ ହେଲେ ପୁଣି କେମିତି ହବ? ନାଇଁ ହବ, ଡାକ୍ତର ଆସିବ, ସାଲାଇନ୍ ଛୁଞ୍ଚି ଏମିତି ଫୁଟେଇବ, ଛୁଞ୍ଚି କାଢ଼ିକି ଧରିବ, ସେମାନେ ସିନ୍ ସାରିବେ, ପୁଣି ଆସିଲା ବେଳକୁ ପୁଣି ଛୁଞ୍ଚି ବସିବ। ହଁ, ସେମିତି ହେଲେ ମୋ ମା ମରିଗଲା, ଆମେ ଧର ବସ୍ତାରେ 2015ରେ, ଆଉ ବସ୍ତାରେ ଆମେ ପୁଅ, ବଡ଼ ପୁଅ ବଡ଼ ବୋହୂ, ଆମେ କେମିତି ପୁଣି ଯିବା ଆସିବା କରୁ? ଆମ ଘର ଏରସମା ଆଉ ଜଳେଶ୍ୱର ବସ୍ତାରେ, ସେତେବେଳେ କାମ ପଡ଼ିଲା ବୋଉର, ଆଉ ବଡ଼ ଦୁଃଖ କଥା। ସିଏ କହିଲେ ନ ସରେ ଖାଲି ଗାଡ଼ି ଅଛି ବୋଲି ଯିବା ଆସିବା କରିବା କଥା, ନହେଲେ ରହିହେଲାନି କି ବାବୁ ଛୁଟି ବି ଦେଲେ ନାହିଁ। ଏମିତି ଜୀବନ ଆମର, ଆଉ ଇଏ ସବୁ ଭଲ, ଏଇ ଘରର ଭଲ ମନ୍ଦ ଟିକେ ଜାଣି ହେବ ନାହିଁ, ଏଇଟା ବଡ଼ ଦୁଃଖ। କିଛି ନାହିଁ, ଆମେ କମେଡ଼ି ଆର୍ଟିଷ୍ଟ, ଆମର କିଏ ହେଲେ ଆମ ପାର୍ଟ ଆଉ କିଏ ଜଣେ କରିଦେବ? ଧର ଦଇତାର ନନା ନଳିନୀ ମିଟୁ ନା ଆଙ୍କ ଦେହ ଖରାପ ହେଲେ ପୁଣି କେମିତି ହବ? ନାଇଁ ହବ, ଡାକ୍ତର ଆସିବ, ସାଲାଇନ୍ ଛୁଞ୍ଚି ଏମିତି ଫୁଟେଇବ, ଛୁଞ୍ଚି କାଢ଼ିକି ଧରିବ, ସେମାନେ ସିନ୍ ସାରିବେ, ପୁଣି ଆସିଲା ବେଳକୁ ପୁଣି ଛୁଞ୍ଚି ବସିବ, ରାତି ପାଇଲେ ଜାଣିକି ଯାହା ହବ, ଏଇଭଳିଆ ଲାଇଫ୍ ଆମର। କିନ୍ତୁ ତାଙ୍କ ଭଗବାନ ସା ଦେହ ସେମିତି କାହାର କିଛି ଏମିତି ଖରାପ ହେଇନି, ଖରାପ ହେଲେ ଏଇଆ ହିଁ ହବ। ଥରେ ହେଇଥିଲା ନଳିନୀ, ଏ ସେ ଗରମ ଦିନେ ବରହମପୁର ଆଡ଼େ ପାଟି ପଡ଼ିଥିଲା, ପେଟ ଗରମ ହେଇ ପୁରା ପୁରା ଡାଇରିଆ ହେଇଗଲା, ସେଇଆ ହେଲା, ଡକ୍ଟର ଆସିଲେ ଯେମିତି ଛୁଞ୍ଚି ପଶିବ, ପୁଣି କଢ଼ା ହବ, ପୁଣି ଯିବେ ସିନ୍, ପୁଣି ଆସିଲା ବେଳକୁ ଯେମିତି କମେଡ଼ି ଡାଇଲଗ ଆମର ଏଇ ଆଜି ନାଟକର ଗୋଟେ କହୁଛି, ବେ ସଳମ ଢାବା ଆଗରେ କ'ଣ ଆସି ଏସ୍ ଆଇ ପହଞ୍ଚିଲାଣି, ସେ ଆଜି ଆସିଲା ମାଗଣାରେ ରୁଟି ମାଂସ ଖାଇବ, ତା ମାଇକିନା ପାଇଁ ନେବ, ପୁଣି ମୋ ଲାଟ୍ରିନ୍ରେ ଯାଇ ହଗିବ, ପୁଣି ମାଗଣାରେ ଭିତରୁ ଯାଇ ଫୁର୍ତ୍ତି କରିବ, ଶଳାକୁ ଆଜି ଦେଉଛି ପାନେ ରହ, ସତରଶି ଆକାଲ ପୋଲିସ ବାବୁ, ସତରଶି ଆକାଲ ପଞ୍ଜାବୀ ଡାଇଲଗ ଆଜି ମୋର ପଞ୍ଜାବୀ ପବନ ସିଂ ଢାବା ମାଲିକ, ସେ ନାଟକର ଗୋଟେ ଓଡ଼ିଆ ଦର୍ଶକ ପାଇଁ କ'ଣ? ଓଡ଼ିଆ ଦର୍ଶକ ମାନେ ଆମର ତ ଭଗବାନ, ଆମେ ତାଙ୍କ ହିଁ ତାଙ୍କ ନେଇ ବଞ୍ଚିଛୁ, ଦର୍ଶକ ଆମର ଭଗବାନ, ଦର୍ଶକ ନେଇ ତ ଆମେ ଆଉ କ'ଣ କରିବା। ଆଉ ଗୋଟେ ଆଦିବାସୀ ଡାଇଲଗ ଏଇଟା ହେଉଛି କାଇଁ ଚମାଳି, ହେନେ ଆମର ଭାଙ୍ଗିରି ପୋଷିରେ ଗୋଟେ ଲୁଙ୍ଗିକେ 7 ଦିନ ପିଞ୍ଚନ, ତୁମେ ଗୋଟେ ଲୁଙ୍ଗିକେ 1 ଦିନ ସବୁ ମଇଳା କରିଦେବ, ମୁଁ କି ସବୁଦିନ ଆଇରନ୍ କରିବା ପାଇଁ ଯିବି? ଏନ୍ତା ମୁଁ କହିବିନି, ଏ ମୋର ବା ନାମ ଧରିଲି, ମୋ ବା ଗୀତର ବାଇ, ଏନ୍ତା କଥା ନାଇଁ କହିବୁ, ମୁଇଁ ତୁ ମାରିବି ଏଇସବୁ କଥା।